ବିଜେପି ପକ୍ଷରୁ କିଭଳି ଭାବରେ ସମ୍ବର୍ଦ୍ଧନାର ସ୍ୱାଗତର ବ୍ୟବସ୍ଥା କରାଯାଇଛି, ଏ ହେଉଛି ତାର ଚିତ୍ର। ଗୋଟେ ପରେ ଗୋଟେ ଗାଡ଼ି କାର୍କେଟ ଗାଡ଼ି ଆସି ପହଞ୍ଚୁଛି, ଏସ୍କର୍ଟ ଗାଡ଼ି, ଇଏ ହେଉଛି ପ୍ରଥମ ପାଇଲଟିଂ ଭ୍ୟାନ୍ ଆସୁଛି, ତାପରେ ପଛକୁ ପଛ ଏସ୍କର୍ଟ ଗାଡ଼ି ରହିଛି ଏବଂ ତାପରେ ଅମିତ ଶାହାଙ୍କର ଗାଡ଼ି ରହିଛି। ଇଏ ହେଉଛି ଚିତ୍ର ନକରା ଛକର ଶକ୍ତିଶାଳୀ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ନକରା ଛକର। ନିଶ୍ଚିତ ରୂପେ ଇଏ ହେଉଛି ନକରା ଛକର ଚିତ୍ର, ଯାହା ଆମ ପ୍ରତିନିଧି ରୋଶନ ରଥ ଯେଉଁ କଥା ବର୍ଣ୍ଣନା କରୁଥିଲେ, ପାଇଲଟିଂ ଗାଡ଼ି ଆସିସାରିଛି ଏବଂ ଇଏ ଗୋଟିଏ ପରେ ଗୋଟିଏ ପାଇଲଟିଂ ଗାଡ଼ି ଆସୁଛି ଏବଂ ୟା ପରବର୍ତ୍ତୀ ସମୟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗାଡ଼ି ଏପଟେ ପ୍ରବେଶ କରିବେ। ଏ ହେଉଛି ଫୁଲନଖରା ଛକର ଫ୍ଲାଏଓଭର ତଳେ ଯେଉଁ ରାସ୍ତା ଅଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଆସିଗଲା ବର୍ତ୍ତମାନ, ଆସିଯାଇଛି ଗୃହମନ୍ତ୍ରୀଙ୍କ ଗାଡ଼ି। ଆପଣ ଦେଖୁଛନ୍ତି ପଛରେ ପାଇଲଟିଂ ଗାଡ଼ି ପଛରେ ରହିଛି, ଇଏ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି ଇଏ ହେଉଛି ଗୃହମନ୍ତ୍ରୀଙ୍କ ଗାଡ଼ି, ପହଞ୍ଚି ଯାଇଛି ନଖରା ଛକରେ। 2 ଘଣ୍ଟାରୁ ଅଧିକ ସମୟ ଧରି କର୍ମୀମାନେ ଯେଉଁଭଳି ଭାବରେ ଅପେକ୍ଷା କରିଥିଲେ ଏବଂ ତାଙ୍କ ଅପେକ୍ଷାର ଅନ୍ତ ଘଟି ଯାଇଛି, କାରଣ ଗୃହମନ୍ତ୍ରୀଙ୍କ ଗାଡ଼ି ପହଞ୍ଚି ଯାଇଛି ବର୍ତ୍ତମାନ ଫୁଲନଖରା ଛକରେ। 2 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରି ରହିଥିଲେ ଖରାରେ କର୍ମୀମାନେ ଏବଂ ବର୍ତ୍ତମାନ ଏଇଠି ସମ୍ବର୍ଦ୍ଧନା ଜଣେଇବେ ଗୃହମନ୍ତ୍ରୀଙ୍କୁ, ତ ସେଥିପାଇଁ ବଡ଼ ଉତ୍ସାହର ସହିତ ସେମାନେ ଅପେକ୍ଷା କରି ରହିଛନ୍ତି। ପୁଷ୍ପ ବର୍ଷା ହେଉଛି, ଆପଣ ଦେଖୁଛନ୍ତି ଗାଡ଼ି ଉପରେ ପୁଷ୍ପ ବର୍ଷା କରାଯାଉଛି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗାଡ଼ି ଉପରେ ପୁଷ୍ପ ବର୍ଷା ହେଉଛି। ଗୃହମନ୍ତ୍ରୀ ଗାଡ଼ିରୁ ବର୍ତ୍ତମାନ ଓହ୍ଲାଉଛନ୍ତି, ଆପଣ ଦେଖୁଛନ୍ତି ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ଗାଡ଼ିରୁ ଓହ୍ଲାଇଲେ, କର୍ମୀମାନଙ୍କୁ ହାତ ହଲାଇଲେ ଏବଂ ଏହି ମୁହୂର୍ତ୍ତକୁ ହିଁ ଅପେକ୍ଷା ଥିଲା ସମସ୍ତଙ୍କର, ଏହି ମୁହୂର୍ତ୍ତକୁ ଅପେକ୍ଷା ଥିଲା, ହାତ ବଢ଼ାଇ ଯିଏ ପୁଷ୍ପହାର କିଏ ଫୁଲ ତୋଡ଼ା କିଏ ଉତ୍ତରୀୟ ଯାହା ଦେଉଛନ୍ତି ସବୁକୁ ଗ୍ରହଣ କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆପଣ ଦେଖୁଛନ୍ତି ଶହ ଶହ ହଜାର ହଜାର ସଂଖ୍ୟାରେ ଯେଉଁ ରହିଛନ୍ତି ବିଜେପି କର୍ମୀ ଏବଂ ତାଙ୍କର ଉତ୍ସାହ ନାରା ପଡ଼ୁଛି, ସ୍ଲୋଗାନ ଦିଆଯାଉଛି। ସେପଟେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହି ସମାନ ଗାଡ଼ିରେ ଅଛନ୍ତି, ସେ ମଧ୍ୟ ହାତ ଯୋଡ଼ି କର୍ମୀମାନଙ୍କର ଅଭିବାଦନକୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଆପଣ ଦେଖୁଛନ୍ତି ଗୋଟେ ପଟେ ଗୃହମନ୍ତ୍ରୀ ଅମିତ ଶାହା, ଅନ୍ୟପଟେ ସେ ଗାଡ଼ିରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଭୟଙ୍କୁ ସ୍ୱାଗତ କରାଯାଉଛି ଫୁଲନଖରା ଛକର ଇଏ ଦୃଶ୍ୟ। ବିଜେପି କର୍ମୀଙ୍କର ଉତ୍ସାହ କହିଲେ ନ ସରେ, ତ ସମସ୍ତଙ୍କ ଯିଏ ଯାହା ଦେଲେ ଉତ୍ତରୀୟ କିଏ ପୁଷ୍ପହାର କିଏ ଫୁଲ ତୋଡ଼ା ସବୁକୁ ଗ୍ରହଣ କଲେ, ବର୍ତ୍ତମାନ ନଖରା ଛକର ସମ୍ବର୍ଦ୍ଧନା ଶେଷ ହୋଇଯାଇଛି। ଗାଡ଼ି ଭିତରକୁ ପୁଣି ପ୍ରବେଶ କରିଛନ୍ତି ଉଭୟ ଗୃହମନ୍ତ୍ରୀ ଅମିତ ଶାହା ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନ ପୁଣି ଆଗକୁ ବଢ଼ିବ ଗୃହମନ୍ତ୍ରୀଙ୍କ କାର୍କେଡ୍। ଆପଣ ଦେଖୁଛନ୍ତି ଏ ହେଉଛି ଦୃଶ୍ୟ, ବିଜେପି କର୍ମୀ ନେତାଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଯେଉଁ ଅପେକ୍ଷା ଥିଲା ଏବଂ ସେ ଅପେକ୍ଷାର ଅନ୍ତ ଘଟିଲା, ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳିଲା କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଫୁଲନଖରା ଛକରେ। 2 ଘଣ୍ଟାରୁ ଅଧିକ ସମୟ ଧରି ଶହ ଶହ ସଂଖ୍ୟାରେ ଯେଉଁ ବିଜେପି ନେତା କର୍ମୀ ଅପେକ୍ଷା କରି ରହିଥିଲେ ଏବଂ ତାଙ୍କ ଅପେକ୍ଷାର ଅନ୍ତ ଘଟିସାରିଛି, କାର୍କେଡ୍ ଆଗକୁ ବଢ଼ୁଛି। ଆପଣ ଦେଖୁଛନ୍ତି ଫୁଲନଖର ଫ୍ଲାଏଓଭର ତଳର ଇଏ ହେଉଛି ଦୃଶ୍ୟ, ଯେଉଁଠିକି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ନେତା କର୍ମୀ ଅଛନ୍ତି, ହାତ ହଲାଇ ଗୃହମନ୍ତ୍ରୀ ସମସ୍ତଙ୍କୁ ସମସ୍ତଙ୍କ ଅଭିବାଦନକୁ ଗ୍ରହଣ କରୁଛନ୍ତି, ସମସ୍ତଙ୍କ ସମ୍ବର୍ଦ୍ଧନାକୁ ଗ୍ରହଣ କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କାର୍କେଡ୍ ଆଗକୁ ବଢ଼ିଯାଇଛି,